নমস্কাৰ বন্ধুকণ মই অজয় মিশ্ৰ আপোনাক স্বাগত জনাওঁ মোৰ চানেল বিধিবিধানু আপোনাৰ যদি মোৰ চেনেল কোনো নাই তে সৰ্বপ্ৰথমে চানেলটো সবসক্ৰাইব কৰি নিশেৰে বেল আইকন কু ক্লিক কৰি নিৰে মই অপলোড কৰাৰ সমস্ত নোৱাৰ শিক্ষণীয় ভিডিঅ'ৰ নোটিফিকেচন আপোনাৰ সৰ্বপ্ৰথমে পাইপাৰিব আপোনাক যদি এই ভিডিঅ'টি ভাল লাগে তাৰ লাইক সেয়াৰ কমেণ্ট কৰিব ভুলিব নাই ପାନ ବରଦରେ ପୋକ ଲାଗି ପାନପତ୍ର ନଷ୍ଟ କରିଦେଇଥାନ୍ତି ସେହିପରି ବାଇଗଣ ଜହ୍ନି କାକୁଡ଼ି ପ୍ରଭୃତି ଗଛରେ ପୋକମାନେ ଲାଗିଥାନ୍ତି ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କଲେ ପୋକମାନେ ଚାଲିଯାଇଥାନ୍ତି ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ସମ୍ବନ୍ଧରେ ପ୍ରଥମେ କିଛି ପାଉଁଶ ନିଅନ୍ତୁ ଏହାକୁ ସକାଳୁ ଅଧୁଆ ମୁହଁରେ ଏହି ମନ୍ତ୍ରକୁ ସାତ ଥର ପଢ଼ି ଏକୋଇଶ ଥର ଫୁଙ୍କି ଏହାକୁ ଅଭିମନ୍ତ୍ରିତ କରିନିଅନ୍ତୁ ଆସନ୍ତୁ ଜାଣିବା ମନ୍ତ୍ରଟିକୁ ଯେଉଁଦିନ ରାମଚନ୍ଦ୍ର ବନବାସ କଲେ ସେହି ସର ପେଶୀରାମ ରାବଣ ବଧିଲେ ଆସ ଆସ ସୁଦର୍ଶନ ସକଳ ପେଶିବା ମୋ କଣ୍ଠରେ ଆସି ସହାୟ ହୋଇବ ମୁଁ ଯାହାକୁ ଯାହା କହି ଦେଉଥିବି ମୋ କଣ୍ଠରେ ଆସି ବିଜେ କରୁଥିବେ ମହାଲକ୍ଷ୍ମୀ ହୋଇବେ ପ୍ରବେଶ କାହାର ଆଜ୍ଞା ନିତେଇ ଧୋବଣୀର କୋଟି କୋଟି ଆଜ୍ଞା ଉଡ଼ାପୋକ ଉଡ଼ିଯା ଚଲାପୋକ ଚାଲିଯା ଭସାପୋକ ଭାସିଯା ଯେଉଁଦିନ ରାମଚନ୍ଦ୍ର ବନବାସ କଲେ ସେହି ସର ପେଶୀରାମ ରାବଣ ବଧିଲେ ଆସ ଆସ ସୁଦର୍ଶନ ସକଳ ପେଶିବା ମୋ କଣ୍ଠରେ ଆସି ସହାୟ ହୋଇବ ମୁଁ ଯାହାକୁ ଯାହା କହି ଦେଉଥିବି ମୋ କଣ୍ଠରେ ଆସି ବିଜେ କରୁଥିବେ ମହାଲକ୍ଷ୍ମୀ ହୋଇବେ ପ୍ରବେଶ କାହାର ଆଜ୍ଞା ନିତେଇ ଦୋବଣୀର କୋଟି କୋଟି ଆଜ୍ଞା ଉଡ଼ାପୋକ ଉଡ଼ିଯା ଚଲାପୋକ ଚାଲିଯା ଭସାପୋକ ଭାସିଯା ଏହି ମନ୍ତ୍ରକୁ ଗୋଟିଏ ଥର ପଢ଼ି ତିନି ଥର ଫୁଙ୍କିବେ ଏହିପରି ସାତ ଥର ପଢ଼ି ଏକୋଇଶ ଥର ଫୁଙ୍କିବେ ତାପରେ ଏଇ ପାଉଁଶକୁ ନେଇ ପୋକ ଖାଇଥିବା ଗଛ ଉପରେ ଛିଞ୍ଚି ଦିଅନ୍ତୁ ଯଦି ଗୋଟିଏ ଥର ଛିଞ୍ଚନ କରିବା ଫଳରେ ପୋକମାନେ ଛାଡ଼ିଯାଆନ୍ତି ନାହିଁ ତେବେ ଗୋଟିଏ ଦିନ ପରେ ଦ୍ୱିତୀୟ ଥର ଏବଂ ଆଉ ଗୋଟିଏ ଦିନ ପରେ ତୃତୀୟ ଥର ଏହାକୁ ପ୍ରୟୋଗ କଲେ ପୋକମାନଙ୍କ ଦାୟରୁ ନିଶ୍ଚୟ ରକ୍ଷା ମିଳିଥାଏ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ରହୁଛି ଧନ୍ୟବାଦ ନମସ୍କାର